କଥା ଏଇଟା ଗୋଟେ ପଟେ ଦେଇଦେଲ ଆଉ ଗୋଟେ ଜୟ ଜଗନ୍ନାଥ ପ୍ରଭୁ ହ୍ୟାଲୋ ଜୟ ଜଗନ୍ନାଥ ଆମର ଆଜି ଏତେ ବଡ଼ ଭାଗ୍ୟ କଥା ସଭାପତି ଆସିଛନ୍ତି ଆଉ ଆମର ଆଇନଜୀବୀ ଯେ ଓଡ଼ିଶା ଡ୍ରାଇଭର ମହାସଂଘର ଯେ ଏତେ ଦୂରକୁ ଆଗେଇ ନେଇଛନ୍ତି ସେ ପଛରେ ଥିଲେ କେହି ଜାଣୁନଥିଲେ ଆଜି ଆମେ ସମସ୍ତେ ପଚାରୁଥିଲୁ ଅବଶ୍ୟ ଯେ ଆମର କିଏ ଅଛନ୍ତି ସେମିତିଆ ଲୋକ ଆଜି ଯାହା ହଉ ଆମେ ଦର୍ଶନ କଲୁ ଅବଶ୍ୟ ଯାଇଥିଲୁ ଦେଖିଥିଲୁ ସେଠି କିନ୍ତୁ ଜାଣିନଥିଲୁ ଆଜି ସୌଭାଗ୍ୟ କଥା ଆମର ଆମେ ବହୁତ ଆଜି ଉପକୃତ ତାଙ୍କ ଦୟାରୁ ଆଜି ଏତେ ବଡ଼ କାମ ହେଇପାରିଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆକ୍ଚୁଆଲି ଦୟା କାହାର ନୁହେଁ ଉଦ୍ୟମ ସବୁ ଡ୍ରାଇଭର ମାନଙ୍କର ଯେଉଁ ଆପଣମାନେ ଯେତିକି ବଡ଼ ଆନ୍ଦୋଳନ କଲେ ପୁରା ଓଡ଼ିଶାରେ ତାର ଫଳଟା ପାଇଥିଲେ ସମସ୍ତେ କିନ୍ତୁ ଲେଟ୍ ଜାଣିଲେ ମୁଁ ତ କିଛି ଦିନ ତଳେ ଜାଣିଲି ଯେ ଗାଜେଟ୍ ପବ୍ଲିକେସନ୍ ହେଇଯାଇଛି ସରକାର ସମସ୍ତଙ୍କ କଥା ମାନି ସାରିଲାଣି ଡେଥ୍ କ୍ଲେମ୍ ଇନ୍ସୁରାନ୍ସ ବେନିଫିଟ୍ ସବୁ ଆପଣଙ୍କର କେମିତି ବୋର୍ଡ଼ ଫର୍ମେସନ୍ ହେବ ସବୁ ମାନି ଯାଇଛି ଆଉ ସେଇଟା ଆପଣମାନଙ୍କ ବିଜୟ ସେଥିପାଇଁ ବିଶ୍ୱକର୍ମା ପୂଜାଟା ମୋତେ ଲାଗୁଛି ଆପଣଙ୍କ ସମସ୍ତଙ୍କ ପାଇଁ ଏତେ ଖାସ୍ କାରଣ ସମସ୍ତଙ୍କର ଯେଉଁ ଏତେ କଷ୍ଟରେ ବ୍ରହ୍ମପୁର ଆମେ ଦୌଡ଼ୁଥିଲୁ ଏତେ ଲୋକ ଆରେଷ୍ଟ ହେଇଥିଲେ ଅନ୍ୟାନ୍ୟ ଜାଗାରେ ବି କିଛି କିଛି ଅଳ୍ପ ଅଳ୍ପ ଲୋକ ଆରେଷ୍ଟ ହେଇଥିଲେ କେତେ କଷ୍ଟ ହେଇଛି ଯେଉଁମାନେ ପଇସା ରୋଜଗାର କରିପାରୁନଥିଲେ ଏତେ ଦିନ ହେଲାଣି ଆଉ ଆମେ ସିନା କହିଦେଉଛୁ ଡ୍ରାଇଭରମାନେ ସେତେବେଳେ ଷ୍ଟ୍ରାଇକ୍ରେ ବସିଥିଲେ ଲୋକମାନଙ୍କୁ ହଇରାଣ ହେଲେ କିନ୍ତୁ ଯେଉଁ ଡ୍ରାଇଭର ବର୍ଗଟା ତ ନିଜେ ବହୁତ ପଇସା ବାଲା ବର୍ଗ ନୁହେଁ ନା ଯେଉଁମାନେ ତାଙ୍କ କାମ ଛାଡ଼ିକି ବସନ୍ତି ତାଙ୍କର ଘର ବି ତ ଚଳାଇବା କଷ୍ଟ ହେଇଯାଇଥିବ ସେଇଟା ମୋତେ ଲାଗିଲା ସେଇଟା ସେ ମେସେଜଟା ସରକାରକୁ ଗଲା ସେଥିପାଇଁ ସରକାର ଏତେ ବଡ଼ ଗାଜେଟ୍ ନୋଟିଫିକେସନ୍ କରିକି ଆପଣମାନଙ୍କର ଯେତିକ ମାଇଣ୍ଡ ଥିଲା ସବୁତକ ପୂରଣ କରୁଛନ୍ତି ମୋତେ କାହିଁ ଲାଗୁନି ଆଉ ମୋ ମାଇଣ୍ଡ ଆପଣଙ୍କର ରହିଯାଇଛି ଆପଣମାନଙ୍କର ସେଥିପାଇଁ ଯେତେ କଷ୍ଟ ଆପଣ କରିଥିଲେ ସବୁ ସଫଳ ହେଲା ଆପଣଙ୍କ ଉଦ୍ୟମଟା ଜୟ ଜଗନ୍ନାଥ ହେଇଗଲାଣି କାନୁନ ହେଇଗଲାଣି ଆଉ କିଛି ବାକି ରହିଲାନି ନମସ୍କାର ଜୟ ଜଗନ୍ନାଥ ବିଶ୍ୱକର୍ମା ପୂଜାର ସମସ୍ତ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଆଉ ଆମର ମହାସଂଘ ଯେଉଁ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଜାରି ରଖିଛି ତାର ପରଦା ପଛର ନାୟକ ଜଣେ ଥିଲେ ଆଜି ପର୍ଯ୍ୟନ୍ତ ସେ ସାମ୍ନାକୁ ଆସିନଥିଲା ଅଣାଯାଇନଥିଲା ପ୍ରଥମ ଥର ପାଇଁ ଆମେ ଦେଖିଲୁ ଆମର ବାଳାଶ୍ରମରେ ଆଜି ସାର୍ ଆଜି ଆମ ସାଙ୍ଗରେ ଅଛନ୍ତି ବହୁତ ମାନେ ନିଜ ଧନ୍ୟ ମନେ କରୁଛୁ ଆମ ଟୋଟାଲ ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ତରଫରୁ ଆଉ ନିହାତି ସାର୍ ତ ସବୁ କଥା କହିସାରିନି ଆଉ ଅଧିକା କିଛି କହିବାର ନାହିଁ କିନ୍ତୁ ସମସ୍ତେ ଦେଖିନିଅନ୍ତୁ ଆମ ପରଦା ପଛର ନାୟକ ଯିଏ ଅଛନ୍ତି ପ୍ରତ୍ୟେକ କଥାକୁ ଟେକଅପ୍ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ମହାସଂଘ ସହଯୋଗ କରୁଛନ୍ତି ଜୟ ଜଗନ୍ନାଥ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ନମସ୍କାର ସର୍ବପ୍ରଥମେ ମାଲବତାନ ଡ୍ରାଇଭର ମହାସଂଘକୁ ନମସ୍କାର ବୟୋଜ୍ୟେଷ୍ଠ ଭାଇମାନଙ୍କୁ ମୋର ଯୋଡ଼ହସ୍ତରେ ନମସ୍କାର ଆଉ ଆମର ଯିଏ ହେଉଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ଆଇନଜୀବୀ ଯିଏକି ଓଡ଼ିଶା ଡ୍ରାଇଭର ମହାସଂଘକୁ ଆଗକୁ ନେବା ପାଇଁ ଭାଇଙ୍କର ପ୍ରୟାସ ତାଙ୍କୁ ମୋର କୋଟି କୋଟି ନମସ୍କାର ଯେମିତିକି ଡ୍ରାଇଭର ସମାଜ ପ୍ରତି ଆପଣ ଜଡ଼ିତ ହୋଇକି ରୁହନ୍ତୁ ଆଉ ଏ ଡ୍ରାଇଭର ସମାଜ କେମିତି ସୁଚାରୁ ମାର୍ଗରେ ଯିବା ପାଇଁ ଏ କଟକ ଜିଲ୍ଲାକୁ ଆପଣଙ୍କର ଟିକେ ସହାନୁଭୂତି ଦରକାର ମୁଁ ଏତିକି ନିବେଦନ କରୁଛି ଆଉ ଯାହା ଯେମିତି ତ୍ରୁଟି ରହୁଛି ଆପଣ ଟିକେ ସମାଧାନ କରିବେ ଏତିକି କହି ରହୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ।